ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବିଜେପିର ବୃହତ୍ ବିଜୟ ପରେ ଆଜି ଏକ ବିରାଟ ଶୋଭାଯାତ୍ରା ବାହାରି କୋଦଳା ସହର ପରିକ୍ରମା କରାଯାଇଛି। ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ ଏହି ବିଜୟ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଉଭୟ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀ ହାତେଇବା ପରେ ବିଜେପି ପକ୍ଷରୁ ଏହି ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା କୋଦଳା ଏନ୍ଏସି। ନବନିର୍ବାଚିତ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତ ସେଠୀଙ୍କ ସମେତ ସମସ୍ତ ବିଜେପି ୱାର୍ଡ କାଉନସିଲରମାନେ ଶୋଭାଯାତ୍ରାରେ ସାମିଲ ହୋଇ କୋଦଳାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦଣ୍ଡେଶ୍ୱର ମନ୍ଦିର ପରିସରରୁ ଏହି ଶୋଭାଯାତ୍ରା ବାହାରି ପୁରା କୋଦଳା ସହର ପରିକ୍ରମା କରିବା ସହିତ କୋଦଳାରେ ବିଜେପିର ବିଜୟ ପାଇଁ କୋଦଳା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଶୋଭାଯାତ୍ରାରେ ବରିଷ୍ଠ ବିଜେପି ନେତ୍ରୀ ତଥା ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ଘୁମୁସର ଜିଲ୍ଲା ମହିଳା ସାଧାରଣ ସମ୍ପାଦିକା ମୀରା ଦେଓ, ବରିଷ୍ଠ ବିଜେପି ନେତା ପ୍ରଭାକର ପଣ୍ଡା, ନୀଳମଣି ବିଷୋଇ, କସ୍ତୁରୀ ମିଶ୍ର, ସ୍ୱପ୍ନା ପ୍ରଧାନ, ଅନିଲ ପଣ୍ଡା, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା ସାମିଲ ହୋଇଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।